ପିଲାମାନେ ସ୍କୁଲ କଲେଜ ଖୋଲିଗଲା, ଏ ସ୍କୁଲ କଲେଜ ଖୋଲିଗଲା, ସମସ୍ତେ ବୋର୍ଡ ପରୀକ୍ଷା ପାଇଁ ପଢ଼ୁଛନ୍ତି, ନୂଆ ଟାଇମ୍ ଟେବୁଲର ଆବଶ୍ୟକତା ହେଇଛି। ଏ ନୂଆ ଟାଇମ୍ ଟେବୁଲ ପିଲାମାନେ ଯଦି ଟାଇମ୍ ଟେବୁଲ ନାହିଁ, ପରିଶ୍ରମ ବୃଥା ଯିବ। ପିଲାମାନେ ଟାଇମ୍ ଟେବୁଲକୁ ନେଇକରି ପରିଶ୍ରମ କରିବାର ଅଛି। ମୋ ଟାଇମ୍ ଟେବୁଲ କେମିତି ହେବା ଦରକାର। ମୁଁ ଟ୍ୟୁସନ୍ ଯାଉଛି, ମୁଁ କଲେଜ ଯାଉଛି, ମୁଁ ସ୍କୁଲ ଯାଉଛି, ମୋ ଟାଇମ୍ ଟେବୁଲ କେମିତି ହେବା ଦରକାର। ଏ ନୂଆ ଟାଇମ୍ ଟେବୁଲ କେମିତି ହେବା ଦରକାର। ଏ ନୂଆ ଟାଇମ୍ ଟେବୁଲକୁ ଯଦି ମୁଁ ବ୍ୟବହାର କରିବି, ଯଦି 10 ଘଣ୍ଟା ବାହାର କରିପାରିଲି ପାଠ ପଢ଼ିବାରେ, 10 ଘଣ୍ଟା ବାହାର କରିପାରିଲି, ତାହେଲେ ମୁଁ ଟପର ହେବା ପାଇଁ କେହି ମୋତେ ରୋକିପାରିବେନି। ମୁଁ ନିଶ୍ଚୟ ଟପର ହେବି, ଆଗକୁ ଯିବି। ତ ସ୍କୁଲ କଲେଜ ଖୋଲିବା ପରେ ଯେଉଁ ନୂଆ ଟାଇମ୍ ଟେବୁଲ କେମିତି ହେବ, ପିଲାମାନେ କେମିତି ହେବ, ଚାଲ ମୁଁ ଦେଖେଇଦେବି ନୂଆ ଟାଇମ୍ ଟେବୁଲ କେମିତି ହେବ। କେମିତି କେମିତି ଆମେ ପାଠ ପଢ଼ିବା, କେମିତି କେମିତି ଆମେ ନିତ୍ୟକର୍ମ କରିବା, କେମିତି କେମିତି ଆମେ ଶୋଇବା, କେମିତି କେତେବେଳେ କ'ଣ କରିବା, କେତେବେଳେ ଉଠିବା। ପିଲାମାନେ ମୋର ଦୈନିକ ଟାଇମ୍ ଟେବୁଲ, ଏଇ ମୋର ଦୈନିକ ଟାଇମ୍ ଟେବୁଲ ମୁଁ ଆଣିଦେଇଛି, ତ ଦୈନନ୍ଦିନ ଟାଇମ୍ ଟେବୁଲ, ଆଉ ତାପରେ ଦେଖିବା ଆମେ ପାଠପଢ଼ାର ଟାଇମ୍ ଟେବୁଲ। ପିଲାମାନେ ଦୈନିକ ଟାଇମ୍ ଟେବୁଲ, ପ୍ରତ୍ୟେକ ଦିନ ମୁଁ କେମିତି କେମିତି ପାଠ ପଢ଼ିବି, କେମିତି କେମିତି ଶୋଇବି, କେମିତି କେମିତି ନିତ୍ୟକର୍ମ କରିବି, କେତେବେଳେ ଭୋଜନ କରିବି, କ'ଣ କରିବି। ପିଲାମାନେ ଦେଖ, ଏଇ ଯେଉଁ ରାତି 10ଟାରୁ 4ଟା, ପିଲାମାନେ ଦେଖ, ତୁମର କଲେଜ ଖୋଲିଗଲା, ସ୍କୁଲ ଖୋଲିଗଲା, ତେଣୁ ତୁମେ ରାତି 4ରୁ ଉଠି ପଡ଼। ପିଲାମାନେ ରାତି 4ରୁ କୌଣସି କାମ ଅସମ୍ଭବ ନାହିଁ, ଯେଉଁଟାକି ରାତି 4ରୁ ନ ଉଠି କରିହେବନି, ଉଠି କରିହେବନି। ରାତି 4ଟାରୁ ଉଠିଲା ବେଳେ ପିଲାମାନେ ତୁମର ଅସମ୍ଭବ ସମ୍ଭବ ହେଇପାରିବ, ତୁମେ ସବୁ କାମ କରିପାରିବ। କାହିଁକିନା ସେତେବେଳେ ଥାଏ ମନ ସ୍ଥିର, ସେତେବେଳେ ଥାଏ ମନ ଶାନ୍ତ। କାହିଁକିନା ତୁମେମାନେ ରାତି 4ଟାରେ ଉଠିଲେ ଶୋଇକରି ଉଠୁଛ। ଏଇ 6 ଘଣ୍ଟା ଶୋଇବା ଫଳରେ ତୁମର ମନ ଶାନ୍ତ ଥିବ, ତୁମ ମନ ଶାନ୍ତ ଥିବ, ଏତେ ଶାନ୍ତ ଥିବ ଯେ ତୁମେ ଯାହା ପଢ଼ିବ ମନେ ରହିବ, ଯାହା ପଢ଼ିବ ମନେ ରହିବ। ଏଇ ଦଶଟାରୁ ଚାରିଟା ପିଲାମାନେ କ'ଣ ନା, ମୁଁ ଶୋଇବି, ରାତିରେ ଶୋଇବି, 10ଟାରେ ଶୋଇବି, ରାତି ଜାଗରଣ କରିବି ନାହିଁ। ରାତି ଜାଗରଣ ମୋ ପାଇଁ, ହେଲ୍ଥ ପାଇଁ, ମୋ ସ୍ୱାସ୍ଥ୍ୟ ପାଇଁ ବହୁତ ଖତରନାକ, ବହୁତ ଖତରନାକ। ମୋ ସ୍ୱାସ୍ଥ୍ୟ ଯଦି ଥରେ ଖରାପ ହେଇଗଲା ଆଉ ଫେରି ଆସିବ ନାହିଁ, ମୁଁ 15-20 ଦିନ ଆଉ ପଢ଼ିପାରିବି ନାହିଁ। ତେଣୁ ସ୍ୱାସ୍ଥ୍ୟକୁ ଯୋଗ ପିଲାମାନେ, ପ୍ରଥମ କଥା ହେଲା ରାତି 10ଟାରୁ 4ଟା ଶୋଇଯାଅ, 4ଟାରେ ଉଠିପଡ଼। ପିଲାମାନେ ଆଲାର୍ମ ଲଗେଇକି ଶୁଅ, କିମ୍ବା ବାପା ମାଆଙ୍କୁ କୁ ଉଠେଇ ଦେବା ପାଇଁ 4ଟାରେ, ରାତି 4ଟାରୁ ଉଠିବ, ରାତି 4ଟାରୁ ଉଠି 4ଟାରୁ 4ଟା 30 ସକାଳ, 4ଟା 4ଟା 30 କ'ଣ ନିତ୍ୟକର୍ମ। ନିତ୍ୟକର୍ମରେ ତୁମେ ପାଣି ପିଇବ, ତାପରେ ତୁମେ ଯାହା ଝାଡ଼ା ପରିସ୍ରା ଯାହା କଲ, ତାପରେ ଫ୍ରେଶ୍ ଫ୍ରାସ୍ ହେଇ ହାତ ଗୋଡ଼ ଧୋଇ ଦାନ୍ତଟି ଘଷିଦେବ, କିଛି ଟିକେ ବିସ୍କୁଟ କ'ଣ ପାଟିରେ ପକେଇ ତୁମେ ଆରମ୍ଭ କରିଦେବ ପାଠପଢ଼ା। ଯେଉଁ 4ଟା 30ରୁ 8ଟା 30 ପୁରା ପାଠପଢ଼ା ପିଲାମାନେ 4 ଘଣ୍ଟା ପାଠ ପଢ଼ିବ, 4 ଘଣ୍ଟା। ଏଇ ଯେଉଁ 4 ଘଣ୍ଟା ତୁମକୁ ପାଠପଢ଼ାରେ ନିୟୋଜିତ କରିବାକୁ ପଡ଼ିବ, କାହିଁକିନା ଆଉ ସମୟ ନାହିଁ ପିଲାମାନେ, ଆଉ ସମୟ ନାହିଁ। ଏଇ 4 ଘଣ୍ଟା କଣ୍ଟିନ୍ୟୁଅସ୍ଲି ପଢ଼ିବ। 4 ଘଣ୍ଟା କେମିତି ପଢ଼ିବ ମୁଁ ନେକ୍ସଟ ଟାଇମ୍ ଟେବୁଲରେ ମୁଁ କହିଦେବି। 4ଟା 30ରୁ 8ଟା 30 ପାଠ, 8ଟା 30ରେ ଉଠିବ, 8ଟା 30ରୁ ତୁମେ ତାପରେ ଖାଇବା, କିଛି ଟିକେ ଖାଇ ତୁମେ ଏଇ ଯେଉଁ ବ୍ରେକଫାଷ୍ଟ କରି ତୁମେ ପାଠ ପଢ଼, କିମ୍ବା ଟ୍ୟୁସନ୍ ଯାଅ। ବହୁତ ପିଲାଙ୍କର ଟ୍ୟୁସନ୍ ଅଛି, ତେଣୁ ମୁଁ ଟ୍ୟୁସନ୍ ଲେଖିଛି। ନହେଲେ ପିଲାମାନେ ଏଇ 8ଟା 30ରୁ 10ଟା ପାଠ ପଢ଼ିବ, ଆଉ 10ଟାରୁ 3ଟା କଲେଜ ଯାଉଛ। ତୁମେ 10ଟାରୁ 3ଟା ପୁରା କଲେଜ, ତେଣୁ 10ଟାରୁ 3ଟା ତୁମକୁ କିଛି ପାଠପଢ଼ା ଆଉ ଦିଆଯାଉନି, କାହିଁକିନା କଲେଜରେ ପାଠ ପଢ଼ିବ ତୁମେ। ଆଉ 3ଟାରେ ଆସି 3ଟାରୁ 4ଟା 30 ମଧ୍ୟ କିଛି ପାଠ ପଢ଼ିବା ଦରକାର ନାହିଁ, ଖାଇବ ଏବଂ ରେଷ୍ଟ କରିବ। ରେଷ୍ଟ କରିବା ପାଇଁ ବି ସମୟ ବି ଦିଆହେଉଛି ପିଲାମାନେ, 3ଟାରୁ 4ଟା 30 ରେଷ୍ଟ କରିବ, ଆଉ 4ଟା 30ରୁ 6ଟା ପୁଣି ପାଠ ପଢ଼ିବ, 4ଟା 30ରୁ 6ଟା ପୁଣି ପାଠ ପଢ଼ିବ। କିନ୍ତୁ ପିଲାମାନେ ଏଇ ପରିଶ୍ରମ କରିଦିଅ, ଆଉ କିଛି ଦିନ ପରିଶ୍ରମ କରିଦିଅ, ଆଉ କିଛି ଦିନ ପରିଶ୍ରମ କରିଦିଅ, ଏଇ କଲେଜ ଗଲା ସମୟରେ ପରିଶ୍ରମ କରିଦିଅ। ଦେଖ ପିଲାମାନେ 4ଟା 30ରୁ 6ଟା ପାଠପଢ଼ା, ଆଉ 6ଟାରୁ ପୁଣି 6ଟା 30 ଟିକେ ଧ୍ୟାନ ଓ ପ୍ରାର୍ଥନା କରିବ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ନିଜର ମନକୁ ଧ୍ୟାନରେ ଲଗେଇବା, ଧ୍ୟାନ କରିବା, ପ୍ରାର୍ଥନା କରିବା, ମନଟି ପୁଣି ଶାନ୍ତ ହୋଇଯିବ, ପୁଣି ପାଠପଢ଼ାରେ ଲଗେଇ ପାରିବ। ତେଣୁ କିଛି ଟିକେ ଖାଇ ପୁଣି 6:30ରୁ 9:30 ପିଲାମାନେ 3 ଘଣ୍ଟା, ଏଇ 3 ଘଣ୍ଟା 6:30ରୁ 9:30 3 ଘଣ୍ଟା ପାଠ ପଢ଼ିବ, 9:30ରେ ଉଠିବ, ରାତ୍ରି ଭୋଜନ କରିବ, ଆଉ ତାପରେ ତୁମେ କ'ଣ ଟିକେ ପଢ଼ି ପଢ଼ି 10ଟା ବେଳକୁ ଶୋଇପଡ଼ିବ। ତେଣୁ 9:30ରୁ 10 ଭିତରେ ରାତ୍ରି ଭୋଜନ କରି ଶୋଇପଡ଼ିବ, 10ଟାରେ ଲାଇଟ୍ ଅଫ୍, ପିଲାମାନେ 10ଟାରେ ଲାଇଟ୍ ଅଫ୍।
strictly a timetable mano, strictly a timetable mano, kei rakhi parivani tumaku topper kariya pai, samaste first class pai pila mane, tame strictly manikiri, tame chalo patho padho, tumaku success safalata ru kei roki parivani, dekhiba paraborti hoji patho padha timetable, e jo patho padha timetable pila mane, mu kahi rakhe, e patho padha timetable, e jo patho padha, eta 10 ghanta pila mane, e 10 ghanta, 10 ghanta ro patho padha, e 10 ghanta ro patho padha ତେଣୁ କଲେଜ ବାବଦ କଲେଜକୁ ଛାଡ଼ିଦେଲେ ଦଶ ଘଣ୍ଟା କେମିତି ପାଠ ପଢ଼ିବା ଏଇ ଚାରିଟା ତିରିଶରୁ ଛଅଟା ଚାରିଟା ତିରିଶରୁ ପାଠପଢ଼ା ଆରମ୍ଭ ହେବ ମୁଁ କହିଛି ଚାରିଟା ତିରିଶରୁ ତୁମେ ଆଠଟା ତିରିଶ ମଧ୍ୟ ଚାରି ଘଣ୍ଟା ପାଠ ପଢ଼ିବ ତେଣୁ ଚାରିଟା ତିରିଶରୁ ଛଅଟା ତୁମେ ଯଦି ଇତିହାସ ପଢ଼ିଲ ମନେ ରଖିବାର କୌଣସି ସବଜେକ୍ଟ ପଢ଼ିଲ ଯଦି ଇତିହାସ ଅଛି ଇତିହାସ ପଢ଼ିଲ ଆଉ କୌଣସି ମନେ ରଖିବାର ସାଇନ୍ସ ସବଜେକ୍ଟ ଯଦି ଅଛି ସାଇନ୍ସ ସବଜେକ୍ଟ ଯେଉଁଟା ମନେ ରଖିବାର କେମିଷ୍ଟ୍ରି ପଢ଼ିଲ କିମ୍ବା ଏଇଭଳି ଭାବରେ ଚାରିଟା ତିରିଶରୁ ଛଅଟା ପଢ଼ିଲ ଗୋଟେ ସବଜେକ୍ଟ ଛଅଟାରୁ ସାତଟା ତିରିଶ ପଢ଼ିଲ ଛଅଟାରୁ ସାତଟା ତିରିଶ ତମେ ଅର୍ଥଶାସ୍ତ୍ର ପଢ଼ିଲ କିମ୍ବା ତମେ ଫିଜିକ୍ସ ପଢ଼ିଲ କ'ଣ ସାଇନ୍ସର ପଢ଼ିଲ ତେଣୁ ତୁମେମାନେ ତୁମେ ନିଜେ ମନେ ରଖ ଯେ ଏଇ ସକାଳ ସମୟରେ କ'ଣଟା ମନେ ରଖିବାର ଅଛି ସେଇଟା ପଢ଼ିବି ତେଣୁ ଦେଢ଼ ଘଣ୍ଟା ପଢ଼ିବ ଅର୍ଥଶାସ୍ତ୍ର ତାପରେ ସାଢ଼େ ସାତରୁ ସାଢ଼େ ଆଠ ତମେ ଆଉ ଗୋଟିଏ ସବଜେକ୍ଟ ରଖିବ ଯେଉଁଟାକି ରାଜନୀତି ବିଜ୍ଞାନ ରଖିପାର କିମ୍ବା ବାୟୋଲୋଜି ରଖିପାର ତେଣୁ ପିଲାମାନେ ଏଇଭଳି ଭାବରେ ପଢ଼ିବ ତାପରେ ଆଠଟା ତିରିଶରୁ ଦଶଟା ତମେ କ'ଣ ନା ପାଠ ପଢ଼ିବ ନହେଲେ ଟ୍ୟୁସନ୍ ଯିବ ଯଦି ପାଠ ପଢ଼ିବ କିଛି ଗୋଟେ ପ୍ରାକ୍ଟିସ୍ କରିବ ଇଂଲିଶ ପ୍ରାକ୍ଟିସ୍ କରିପାର ମ୍ୟାଥ୍ ପ୍ରାକ୍ଟିସ୍ କରିପାର ପିଲାମାନେ ତେଣୁ ଚାରିଟା ତିରିଶରୁ ପୁଣି ପରେ ତୁମେ କଲେଜରୁ ଆସିଲା ପରେ ତେଣୁ ରେଷ୍ଟ ନେଲା ପରେ ଚାରିଟା ତିରିଶରୁ ଛଅଟା ତୁମେ ଇଂରାଜୀ ପ୍ରାକ୍ଟିସ୍ କର ଇଂରାଜୀ ପ୍ରାକ୍ଟିସ୍ କର ତେଣୁ ଇଂରାଜୀ ପ୍ରାକ୍ଟିସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ତାପରେ ଛଅଟା ତିରିଶରୁ ଆଠଟା ତୁମେ ଶିକ୍ଷା ପଢ଼ିପାର ଅଲଗା ସବଜେକ୍ଟ କିଛି ପଢ଼ିପାର କିନ୍ତୁ ଆଠଟାରୁ ନଅଟା ତିରିଶ ତୁମେ କ'ଣ କରିବ ନା ଆଠଟାରୁ ନଅଟା ତିରିଶ ଦେଢ଼ ଘଣ୍ଟା ଯେଉଁଟା ଏମାଇଲ୍ ଓଡ଼ିଆ ପଢ଼ିବ ତେଣୁ ଏମାଇଲ୍ ଓଡ଼ିଆ ତେଣୁ ଏମାଇଲ୍ ଓଡ଼ିଆ ପଢ଼ି ସାରିଲା ପରେ ରାତିରେ ଏମାଇଲ୍ ଓଡ଼ିଆ ବହୁତ ଇଣ୍ଟରେଷ୍ଟିଂ ଲାଗିବ ପିଲାମାନେ ଶିକ୍ଷା ବି ବହୁତ ଇଣ୍ଟରେଷ୍ଟିଂ ଲାଗିବ ଏଇଭଳି ଭାବରେ ଦଶ ଘଣ୍ଟା ତୁମେ ଦଶ ଘଣ୍ଟା ନିଜ ପାଇଁ ଦେଇପାରିବ ନିଜ ପାଇଁ ସ୍ୱାର୍ଥପର ପିଲାମାନେ ନିଜ ପାଇଁ ସ୍ୱାର୍ଥପର ହୁଅ ନିଜ ପାଇଁ ଦଶ ଘଣ୍ଟା ପାଠ ପଢ଼ା ଆଉ ଏପଟେ ସେପଟ ହୋଇକରି ସମୟ ନଷ୍ଟ କର ନାହିଁ ଆଉ ସମୟ ନାହିଁ ପିଲାମାନେ ଦଶ ଘଣ୍ଟା ପାଠ ପଢ଼ କେହି ତୁମକୁ ରଖିପାରିବେ ନାହିଁ ନିଶ୍ଚୟ ଫାଷ୍ଟ କ୍ଲାସ୍ ପାଇବ ଏମିତି ଭାବରେ ଯେ ଟାଇମ୍ ଟେବୁଲ୍ ତୁମେ କଲ ତାହେଲେ ଏଇଠି ଯେଉଁ ଦଶ ଘଣ୍ଟା ତୁମେ ଟାଇମ୍ ଟେବୁଲ୍କୁ ତୁମେ ଦଶ ଘଣ୍ଟା ଦେଇପାରିବ ପିଲାମାନେ ଏଇଠି ରଖୁଛି ତୁମମାନେ ସମସ୍ତେ ଏଇ ଟାଇମ୍ ଟେବୁଲ୍କୁ ମାନି ଚଳିବ ଏବଂ ନିଶ୍ଚୟ ଫାଷ୍ଟ କ୍ଲାସ୍ ପାଇବ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଥ୍ୟାଙ୍କ ୟୁ ଭେରି ମଚ୍ ବେଷ୍ଟ ଅଫ୍ ଲକ୍ ଫର୍ ଦି ଏକ୍ଜାମ୍ ଥ୍ୟାଙ୍କ ୟୁ ଭେରି ମଚ୍